ওম নমঃ শিবায়। শিবপুরাণ বা শৈবপুরাণ দ্বিতীয় খণ্ড গঙ্গা দেবীଙ୍କର ମହାତ୍ମା ବର୍ଣ୍ଣନ ତୃତୀୟ ଭାଗ। ମୁଁ ତାଙ୍କ ବିହୀନ କେତେ କାଳ ଶୋକ କଲେ, ତହିଁ ପରେ ଶୋକ ତ୍ୟାଗ କରି ଉଠିଲେ। ନିର୍ଜନ ଅରଣ୍ୟ ମଧ୍ୟରେ ଅନଶର ଧରି, ଉଦର ପଶି ନାନା ପଶୁ ପକ୍ଷୀ ମାରି, ଜାତିରେ ସବର ତେଣୁ କଠୋର ହୃଦୟ, ପାପେ ରତ ହୋଇ କଲେ ନାନା ଜନ୍ତୁ କ୍ଷୟ। ଏକ ଦିନେ ବୋଲୁ ବୋଲୁ ଘୋର ଅରଣ୍ୟରେ, ପ୍ରବେଶ ହୋଇଲି ଯାଇ ଗଙ୍ଗା ନଦୀ ତୀରେ। ଦେଖିଲି ପ୍ରକାଣ୍ଡ ତୋଳ ଥିଲା ଗଙ୍ଗା କୂଳେ, ବସା କରିଛନ୍ତି ନାନା ପକ୍ଷୀ ତାର ଡାଳେ। ତାଙ୍କ ଛୁଆ ଧରିବାକୁ ମୁଁ ମନେ ପାଞ୍ଚିଲି, ତଳେ ଧନୁଶର ଥୋଇ ସେ ବୃକ୍ଷେ ଚଢ଼ିଲି। ଏ ଡାଳେ ସେ ଡାଳେ ଭୂମି ପକ୍ଷୀ ଶାବକଙ୍କୁ, ଧରିଥିଲେ ଏକାଗରେ ଅନାଇ ତାହାଙ୍କୁ। ସେ ତଳୁ କୋଟରେ କାଳ ସର୍ପ ଥିଲା ରହି, ମୁଁ ହାତ ଭରନ୍ତେ ମତେ ଦଂଶିଲା ସେ ଅହି। ଯନ୍ତ୍ରାଘାତେ ବିଶ୍ୱଜାରା ମୋ ଅଙ୍ଗରେ ଘଟି, ଚାହୁଁ ଚାହୁଁ କଲା ଜ୍ଞାନ ସମ୍ପଦକୁ ଲୁଟି। ତେଣୁ ମୁଁ ଅଜ୍ଞାନ ହୋଇ ଜୀବନ ଭିକରେ, ପଡ଼ିଲି ବୃକ୍ଷର ଧରି ଗଙ୍ଗା ନଦୀ ଜଳେ। ତକ୍ଷଣେ ସାରିଲା ପ୍ରାଣ ପିଣ୍ଡରୁ ମୋହର, ବିମାନେ ବସାଇ ମତେ ନେଲେ ସୁର ନାରୀ। ତକ୍ଷଣେ ସାରିଲା ପ୍ରାଣ ପିଣ୍ଡରୁ ମୋହରି, ବିମାନେ ବସାଇ ମତେ ନେଲେ ସୁର ନାରୀ। ଦୁନ୍ଦୁଭି ବଜାଇ ଗୀତ ଗାଇଲେ ଗନ୍ଧର୍ବେ, ନାଚିଲେ ଅପ୍ସରାଗଣ ଅତ୍ୟନ୍ତ ସମ୍ଭବେ। କିଏ ଆରତ କେ ଚାମର ଢାଳି ମୋ ଅଗତେ, ଉତ୍ସବ କରାଇ ସ୍ୱର୍ଗେ ନେଉଥିଲେ ମତେ। ଏମନ୍ତ ସମୟରେ ଯମଦୂତ ଗଣିଲେ, ନିରୋଧି କହିଲେ ତାଙ୍କ ବାଟରେ ଓ ଗାଲେ। ଅତ୍ୟନ୍ତ ଘାତୁକ ପାପୀ ଚାରି ଶବର, ଆଜନ୍ମରୁ ଜୀବ ବଧ କରି ସିଂହ ପ୍ରାୟ। ସ୍ୱର୍ଗକୁ କିପରି ତୁମ୍ଭେ ନେଉ ଏହାକୁ, ସନ୍ଦେହ ଲାଗିଛି ବିଚାରିଲେ କଥାକୁ। ଦେବଗଣ ବଳିଲେ ଶୁଣ ଯମଦୂତେ, ଗଙ୍ଗା ଜଳେ ପଡ଼ି ମଲା ଅକସ୍ମାତେ। ତେଣୁ ସବୁ ପାପ କ୍ଷୟ ହୋଇଲା ତାହାର, ପୁଣି ବିକଶିଲା ଆମ୍ଭେ ନେବୁ ସ୍ୱର୍ଗପୁର। ଏହା ଶୁଣି ଯମଗଣ ପଳାଇଲେ ଭୟେ, ତହୁଁ ଦିବ୍ୟ ତେଜ ବିରାଜିଲେ ମୋର କାଳେ। ଶତଗୋପୀ ମୁଖ ମୋର ହୋଇଲା ତକ୍ଷଣ, ତହିଁ ପରେ ଯାହା କହୁଛି ତା ଶୁଣ। ଜଗତ ଈଶ୍ୱର ଯହୁଁ ପରମ ପୁରୁଷ, ସେ ଆସି ମୋ ସାକ୍ଷାତରେ ହୋଇଲେ ପରେଶ। ବଳିଲେ ତ ନିଶ୍ଚିତ ଏ ପାରରେ ଜଗତ, ଶତମୁଖ ବ୍ରହ୍ମାଙ୍କର ନାମ ହେଉ ଖ୍ୟାତ। ଏତେ କହି ପରମ ଅନ୍ତର୍ଧାନ ହେଲେ, ଏ ରାଜ୍ୟରେ ବସିଅଛି ମୁଁ ତାଙ୍କ ବଳେ। ଗଙ୍ଗାଙ୍କ ପ୍ରସାଦେ ଶତମୁଖ ବ୍ରହ୍ମା ହୋଇ, ଜଗତ ସର୍ଜନା କରି ପାରୁ ବସି ମଣି। ଶୁଣିଲେ ତନୁ ଠାରୁ ପୂର୍ବ ସମାଚାର, ଯାଅ ଖାଅ ଏଠି ଦୀକ୍ଷା ତୁମ୍ଭର। ତୁମ୍ଭେ ଏକ ବ୍ରହ୍ମା ବଳେ ଭାବିଥିବ କେତେ, ଏଠି ବ୍ରହ୍ମା କେତେ ଇନ୍ଦ୍ର ସନ୍ତି ଯେ ଗତେ। ବରୁଣ କୁବେର ଚନ୍ଦ୍ର କେତେ ସନ୍ତି କାହିଁ, ସଂଖ୍ୟା କରି କିଏ ତାହା ପାଇବ ବା କହି। ଏହା ଶୁଣି ଚତୁର୍ମୁଖ ବ୍ରହ୍ମା ବିଶ୍ୱରାୟ, ନମସ୍କାର କରି ଶତମୁଖଙ୍କ ପାଦରେ। କରନ୍ତି ଅନଜ୍ଞାତଙ୍କ ମାରି ପଦ୍ମାସନ, କରନ୍ତି ଅନଜ୍ଞାତଙ୍କ ମାରି ପଦ୍ମାସନ। କୈଳାସକୁ ଯିବା ପାଇଁ କରିଲେ ଗମନ, ଗମନ ପଥରେ ଗତି କରି ଯାଉଛନ୍ତି। ପବନ ବହିବା ଶୂନ୍ୟ ପଞ୍ଚାଶମତି, ମଣ୍ଡିତ ବାୟୁରେ ପରି ଚତୁର୍ମୁଖ ବ୍ରହ୍ମା। ଗାଇ ନ ପାଇଲେ କୈଳାସର ସୀମା, ପବନେ ଚାଳିତ ହୋଇ ଉଡ଼ି ଉଡ଼ି ଗଲେ। ଏକ ସ୍ଥାନରେ ସେ ଯେ ପରେଶ, କହିଲେ
শিকলোক অকস্মাৎ ভূতি মেঘমাল মুষলধারা প্রমাণ বৃষ্টি কলে জল ওম নমঃ শিবায়।